ଆକ୍ସନ୍ ପାଇଁ ଓଡ଼ିଆରେ ଆଉ କିଏ ଅଛି ଦେଖାନ୍ତୁ, ଅରିନ୍ଦମ ଆଉ ଅନୁଭବକୁ ଛାଡ଼ିଦେଲେ। ଆଉ କ'ଣ କେକେ ସହିତ ବାବୁସାନ ମହାନ୍ତି ଆସିକି ଫାଇଟ୍ କରିବ? ଆପଣ ବି ଚିନ୍ତା କରନ୍ତୁ, ଯଦି ଗୋଟେ ହିରୋ ଠିଆ ହେଇଥିବ 30-40 ଜଣଙ୍କୁ ମାରିକି ଗୋଟେ ଜିନିଷ ହାସଲ କରିବାର ଥିବ, ତ ସେଇ ଟାଇପ୍ର ଦେଖାଯିବା ଦରକାର। ଖାଲି ବଡି କରିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଫିଲ୍ମ ପାଇଯିବନି କି ପଇସା ଥିଲେ ଫିଲ୍ମ ପାଇଯିବନି। ଦେଖନ୍ତୁ ଗୋଟେ ଅଡ୍ ଟାଇମ୍ରେ ଆପଣ ଆସି ପହଞ୍ଚିଲେ, ରିଆକ୍ସନ୍ କ'ଣ ପାଇଁ ଦେବି? ମୁଁ ଭାବୁଛି ମୋ ମତରେ ସେ ରୋଷ୍ଟର୍ମାନେ ହିଁ ମୋର ପ୍ରକୃତ ବନ୍ଧୁ, ବୁଝିଲେ? ଯେଉଁ ବନ୍ଧୁମାନେ ମୋ ଏଟନିଷ୍ଟ୍ରିରେ କହୁଛନ୍ତି, ସେ କିଛି ନା କିଛି ଗୋଟେ ଭୁଲ ତ ଧରିଥିବେ ନା। ତେଣୁକରି ମୁଁ ଆପଣଙ୍କ ଜରିଆରେ ସେ ଭାଇମାନଙ୍କୁ ମୁଁ ତାଙ୍କର ଅବଜେକ୍ସନ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋର କ'ଣ ଭୁଲ ଯଦି ଜାଣିଛନ୍ତି ମୋତେ ଯଦି କହିବେ, ତ ଆଗକୁ ମୁଁ ସେଇଟା ପରିମାର୍ଜିତ କରିବି। ତେଣୁକରି ମୁଁ ଆପଣମାନଙ୍କୁ କେବେ ରାଗୁନି, ଆପଣମାନଙ୍କ ସହିତ ମୁଁ ସେତିକି ଗୋଟେ ଅନ୍ତରାତ୍ମାରୁ ସ୍ୱଚ୍ଛ ମନରେ କହୁଛି, ଆପଣମାନେ ହିଁ ମୋର ପ୍ରକୃତ ବନ୍ଧୁ, ଯିଏକି ଏତେ ଦିନ ପରେ ମୋର ଭୁଲ ଯଦି କିଛି ଜାଣିକି ରୋଷ୍ଟିଂ କରୁଛନ୍ତି। ତେଣୁକରି ସେଇ ଭାଇମାନଙ୍କୁ ମୁଁ ଆରାମରେ ମୋ ଫିଲ୍ମ ଦେଖେଇବି ମୋ ପାଖରେ ବସିକି, ଯଦି ମୋର କିଛି ଭୁଲ ଥିବେ ମୋତେ ଆରାମରେ କୁହନ୍ତୁ, କଣ୍ଟ୍ରୋଭର୍ସି କ'ଣ ଦରକାର? ଆମେ ଦେଖିଛୁ ଅଲଗା ମୁଭି କଣ୍ଟ୍ରୋଭର୍ସି ହେଲେ ହିରୋମାନେ ମାରିବାକୁ ହିଁ ପଚାରନ୍ତି, ଅନେକ ଆମେ ମର୍ଡର୍ କେସ୍ ଦେଖିଛୁ। ହେଲେ ଆପଣଙ୍କର କୌଣସି ଟିକେ ରିଆକ୍ସନ୍ ଦେଖିବାକୁ ମିଳିନି? ଆପଣ ଆସୁଛନ୍ତି, ନର୍ମାଲ୍ ଜୀବନ ଅତିବାହିତ କରୁଛନ୍ତି, ଜିମ୍ ଯାଉଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି, ମାନେ ଆପଣଙ୍କ ଭିତରେ ସେ ରାଗଟା ନାହିଁ କି ଗୋଟେ ଆପଣଙ୍କ ଯଦି କିଛି କହୁଛି? ଦେଖନ୍ତୁ ସବୁବେଳେ ଫଳନ୍ତି ଗଛ ସବୁବେଳେ ନଇଁକି ରୁହେ, ମାରପିଟ୍ ହେଉଛି ସେଇଟା ସବୁ ବାହାତର କଥା, ତଥାପି ମୋର ଘର ବି ଏଇଠି ଭୁବନେଶ୍ୱର, ମୁଁ ଲୋକାଲ, ତେଣୁକରି ମାରପିଟ୍ ଆଡ଼କୁ କାହିଁ ଯିବା? ମୁଁ ଅତ୍ୟନ୍ତ ଖୁସି ଯେ ମୋ ନାଁରେ ଗୋଟେ କଣ୍ଟ୍ରୋଭର୍ସି ବାହାର କରିକି ଫିଲ୍ମ ଏମିତି ସେମିତି କହୁଛନ୍ତି। ମୁଁ ତ ନଥିଲି, କାଲି ଆସି ପହଞ୍ଚିଲି, ତ ମୁଁ ଆଜି ଯାଇକି ପ୍ରଡ୍ୟୁସର୍ଙ୍କୁ ମୁଁ ଦେଖା କରିବି କ'ଣ ଏମିତି ହେଇଛି, ମୁଁ ତ କିଛି ଏ ବିଷୟରେ ଜାଣିନି, ଦେଖା କଲାପରେ ମୁଁ ଡିସ୍କସନ୍ କରିକି। ନାଇଁ ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ପ୍ରତ୍ୟେକ କଳାକାର ଭଲ ଆଉଟପୁଟ୍ ଦେବା ପାଇଁ ଚେଷ୍ଟା କରନ୍ତି, ଆଉ ପ୍ରତ୍ୟେକ କଳା ହେଉଛି ଅସରନ୍ତି ଭଣ୍ଡାର, ତାର କିଛି ସୀମିତ ନାହିଁ। ମୁଁ ବି ମୋ ମତରେ ଗୋଟେ ବଡ଼ ଆକ୍ଟର ନୁହଁ, ମୁଁ ଚାହୁଁଛି ପୁରା ଆହୁରି ଆଗ୍ରହ ସହିତ ଚାହୁଁଛି ମୋର ଭୁଲଟା କ'ଣ ଅଛି, ତାଙ୍କଠୁ ସେଇଟା ମୁଁ ଇଏ କରିବା ପାଇଁ ପଚାରିବା ପାଇଁ ଚାହୁଁଛି। ଆଉ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇଟା ଗୋଟେ ଏତେ ଦିନରେ ଗୋଟେ ଆକ୍ସନ୍ ମୁଭିଟେ ଗୋଟେ ପ୍ରଡ୍ୟୁସର୍ କେତେ ପଇସା ଖର୍ଚ୍ଚ କରି, ମୁଁ ତ ସେତେ ବଡ଼ ଗୋଟେ ବଡ଼ ପୁରୁଣା ଆକ୍ଟର ନୁହଁ, ଗୋଟେ ଦୁଇଟା ଫିଲ୍ମ ହେଇଛି, ଯଦି ଏତେ ସବୁ କଣ୍ଟ୍ରୋଭର୍ସି ପରେ ବହୁତ ବଡ଼ ବଡ଼ ଆକ୍ଟର ବି ପ୍ରଡ୍ୟୁସର୍ ବି ଆମ ପ୍ରଡ୍ୟୁସର୍ଙ୍କୁ ସଚିବ ଭାଇଙ୍କି ଏବଂ ସୁଧାକର ବସନ୍ତକୁ ପ୍ରଶାନ୍ତ ଦ୍ୱିବେଦୀଙ୍କୁ ବି କହିଛନ୍ତି। ଏଠି ତ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ବାହାର ପିଲାକୁ ନୂଆ ପିଲାକୁ ପୁରେଇ ଦେବେନି, ଆଉ ଯଦି ବି ଇଣ୍ଡଷ୍ଟ୍ରିରେ ପଶିଲେ ବହୁତ ହଇରାଣ କରିବେ, ଡୋମିନେଟ୍ କରିବେ। ମୁଁ ତ ଲୋକାଲ ହେଇକି ମୋତେ ଏତେ କରିଛନ୍ତି, ଆଉ କାହା କଥା କ'ଣ କହିବି। ତଥାପି ମୋ ପ୍ରଡ୍ୟୁସର୍କୁ ଡାଇରେକ୍ଟର୍କୁ କହିଛନ୍ତି, ଏ ବଡ଼ ବଡ଼ କଳାକାର ଅଛନ୍ତି, ବଡ଼ ବଡ଼ ହିରୋ ଅଛନ୍ତି, ଆଉ ତୁ ଆକୁ ନେଉନୁ, ତାକୁ ନେଉନୁ, ନା କହିବିନି। ଯାହା ହଉ, ଆପଣଙ୍କ ଜରିଆରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ସଚିକାନ୍ତ ଜେନା, ପ୍ରଶାନ୍ତ ଦ୍ୱିବେଦୀ, ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ଉପରେ ଏତେ ଭରସା ରଖିଥିବା ସୁଧାକର ବସନ୍ତ ସାର୍ଙ୍କୁ। ସେ ରିପ୍ଲାଏ ଦେଇଥିଲେ ଛୋଟିଆ ଜିନିଷଟେ, ମୁଁ ସେଇଟା ଶୁଣିଲା ପରେ ବହୁତ ଖୁସି ଲାଗିଥିଲା। ଗୋଟେ ଜିନିଷ ରିପ୍ଲାଏ ଦେଇଥିଲେ, ଜଣେ ନୂଆରୁ ପୁରୁଣା ହୁଏ, ତେଣୁକରି ମୁଁ ଏଇଟା ଗୋଟେ ଅଲଗା କଣ୍ଟେଣ୍ଟର ମୁଭି କରୁଛି, ଆକ୍ସନ୍ ପାଇଁ ଓଡ଼ିଆରେ ଆଉ କିଏ ଅଛି ଦେଖାନ୍ତୁ, ଅରିନ୍ଦମ ଆଉ ଅନୁଭବକୁ ଛାଡ଼ିଦେଲେ। ଆଉ କ'ଣ କେକେ ସହିତ ବାବୁସାନ ମହାନ୍ତି ଆସିକି ଫାଇଟ୍ କରିବ? ଆପଣ ବି ଚିନ୍ତା କରନ୍ତୁ, ଯଦି ଗୋଟେ ହିରୋ ଠିଆ ହେଇଥିବ 30-40 ଜଣଙ୍କୁ ମାରିକି ଗୋଟେ ଜିନିଷ ହାସଲ କରିବାର ଥିବ, ତ ସେଇ ଟାଇପ୍ର ଦେଖାଯିବା ଦରକାର। ମୁଁ କହୁନି, ଆଇ ଏମ୍ ନଟ୍ ସ୍ପିକ୍ ଫର୍ ମାଇ ସେଲ୍ଫ, ବଡ଼ କରିକି କହୁନି,
ମୁଁ ବି ଆଜ୍ଞା ଖାଲି ବଡି କରିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଫିଲ୍ମ ପାଇଯିବନି କି ପଇସା ଥିଲେ ଫିଲ୍ମ ପାଇଯିବନି, କଳା ଦରକାର। ମୁଁ ବି ବହୁତ ଓପନ୍ ଷ୍ଟେଜ୍ କରିଛି, ମୁଁ ଦେଖୁଥିଲି ଆମ ଗାଁକୁ ଯାଇକି, କାଲି ନା ପରଦିନ ମୁଁ ନଥିବା ଅବସ୍ଥାରେ ଗାଁ ପିଲାମାନେ ସବୁ ବାଇଟ୍ ଆଣିଛନ୍ତି ପିଲାମାନଙ୍କଠୁ, ଯାହା ବି ହେଉ ନା କାହିଁକି, ଯେତେବେଳେ ସିଏ ମୋତେ ଗୋଟେ ଆକ୍ସନ୍ ମୁଭିରେ ହିରୋ ଭୂମିକାରେ ଚାନ୍ସ ଦେଲେ ମୁଁ ବହୁତ ଏକ୍ସାଇଟେଡ଼୍ ହୋଇଗଲି, ଏବଂ ତା ସହିତ ପୁରା ଡେଡିକେଟର ସହିତ ଗୋଟେ ଏମ୍ର ସହିତ ମଣିଷ ଯାହା ଯେଉଁଟା ଚିନ୍ତା କରିବ, ଯେଉଁଟା ହାସଲ କରିବାକୁ ଚାହିଁବ ନିଶ୍ଚିତ ଭାବରେ ହାସଲ କରିବ, କିନ୍ତୁ ସେମିତି ପରିଶ୍ରମ କରିବା ଦରକାର। ଯାହା ହେଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ତାଙ୍କୁ ଭଲ ଆଉଟପୁଟ୍ ଦେଇପାରିଛି। ତେଣୁକରି ଫିଲ୍ମ କେମିତି ଲାଗିବ କ'ଣ ଲାଗିବ ମୁଁ ତ କହିପାରିବିନି ଆଜ୍ଞା, ସମସ୍ତେ ନିଜ ଫିଲ୍ମକୁ ଭଲ କୁହନ୍ତି। ତେଣୁକରି ଆପଣଙ୍କ ଜରିଆରେ ମୁଁ ଭୁବନେଶ୍ୱରବାସୀଙ୍କୁ, ଭୁବନେଶ୍ୱର ସିଟିର ପିଲା ହିସାବରେ ଭୁବନେଶ୍ୱର ନାଁରେ ଏ ମୁଭି ହେଇଛି ସଲାମ ଭୁବନେଶ୍ୱର। ତେଣୁକରି ନିଶ୍ଚିତ ଭାବରେ ସଲାମ ଭୁବନେଶ୍ୱର ମାନେ ଗୋଟେ ନିଚ୍ଛକ ଭୁବନେଶ୍ୱର ଉପରେ କାହାଣୀ ଥିବ, ଭୁବନେଶ୍ୱର ସିଟିରେ କେମିତି ହିନ୍ଦୁ ମୁସଲିମଙ୍କର ଯେଉଁ ବନ୍ଧୁତ୍ୱ ଏଇଟା ଦେଖିବାକୁ ପାଇବେ, ଭୁବନେଶ୍ୱର ସିଟିରେ କେମିତି ଭାଇଚାରା ସେଇଟା ଦେଖିବାକୁ ପାଇବେ, ଭୁବନେଶ୍ୱର ସିଟିରେ କେମିତି ଗୋଟେ କ୍ରିମିନାଲ ହେଲେ ବି ଗୋଟେ ନାରୀକି ସମ୍ମାନ କରେ ସେଇଟା ଦେଖିବାକୁ ପାଇବେ। ତେଣୁକରି ଆପଣଙ୍କ ଜରିଆରେ ଭୁବନେଶ୍ୱର ନୁହଁ, ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ସମଗ୍ର ଭାରତବର୍ଷକୁ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ଯାଉଛି, ଯେଉଁଟାକି ହିନ୍ଦୁ ମୁସଲିମଙ୍କର ବଣ୍ଡିଂ। ଜୟ ମାତା ଦୀ।